ସକାଳୁ ସକାଳୁ ପ୍ରସ୍ତୁତ ହୋଇ ବାହାରିଛି, ଲଗେଇ ଦେଇ ମୁଁ କବାଟ। ଆମ ପାଖ ଗାଁରେ ପର୍ବ ଉପଲକ୍ଷେ ଲାଗୁଛି ଆଜି ହାଟ। ସକାଳୁ ସକାଳୁ ଗାଧେଇଥିବାରୁ ଘୋଡ଼େଇ ହେବା ପାଇଁ ଇଚ୍ଛା ତ ହେଉଛି ଚଦର। କୁକୁଡ଼ା ଦୁଇଟିକୁ ନେଇ ମୋ ସାଥିରେ ଯିବ ମାଇ ଗ୍ରାଣ୍ଡ ଫାଦର। ଦୁଇ ଜଣ ମିଶି କୁକୁଡ଼ା ଦୁଇଟିକୁ ପୁରାଇଲେ ବ୍ୟାଗ୍ ଭିତରେ। ସତ କହିବି ତ, ଗୋଟେ ବି ଟଙ୍କା ନାହିଁ ମୋ ହାତରେ। କୁକୁଡ଼ା ଦୁଇଟିକୁ ବିକି କିଣିବାର ଅଛି ତ ବହୁତ କିଛି। ଆମ ପାଖ ଘରେ ଜେଜେ ରସି ପିଉଛି। ବସ୍ ଷ୍ଟାଣ୍ଡରେ ବସିଥିଲୁ, ଦେଖୁ ଦେଖୁ ବସ୍ ପହଞ୍ଚିଗଲା। ବସ୍ ଭିତରେ ଏତେ ଭିଡ଼ ଥିଲା କି ପାଦ ରଖିବା ପାଇଁ ଜାଗା ବି ନଥିଲା। ପର୍ବ ଉପଲକ୍ଷେ କିଣିବା ପାଇଁ ଯାଉଛନ୍ତି ହାଟକୁ ସମସ୍ତେ। ବସ୍ ଭିଡ଼କୁ ଧ୍ୟାନ ରଖି ଡ୍ରାଇଭର ଚଲାଉଛି ଗାଡ଼ି ଆସ୍ତେ ଆସ୍ତେ। କୁକୁଡ଼ା ହାଟରେ ଆଜି ଲାଗିଥିଲା କୁକୁଡ଼ାର ଗହଳି। ଆମେ ନେଇଥିବା କୁକୁଡ଼ା ଦୁଇଟିକୁ ନେଇଗଲା ବେପାରୀ। କୁକୁଡ଼ା ଦୁଇଟିକୁ ବିକି ଜେଜେ ମୋତେ ଦେଲା ଟଙ୍କା। ବସ୍ ଭିତରେ ଏତେ ଡେରି ଛିଡ଼ା ହେଇଥିଲୁ, ବଥାଉଛି ଏବେ ଅଣ୍ଟା। ହାଟରେ ବହୁତ ଭିଡ଼ ଥିଲା। ଶୀଘ୍ର ଶୀଘ୍ର କିଣିଲୁ ଆମେ ସଉଦା ପତ୍ର। ଗାଡ଼ିକୁ ଏବେ ଆମେ ଅପେକ୍ଷା କରିବୁ, ରାତି ହେଲେ ଲାଗିବ ଡର। କିଛି ସମୟ ପରେ ମୁଁ ଘରକୁ ଫେରି ଆସିଲି। କୁକୁଡ଼ା ବିକିଥିବା ପଇସାରେ ମୁଁ କୁକୁଡ଼ା କିଣିଲି। ଅଳ୍ପ ଧନ ବିକଳ ନ କରି ମୁଁ ମନ ମାମା ପାଇଁ ଡ୍ରେସ୍ ଓ କିଛି ଖାଇବା ଆଣିଛି। ମୋତେ ଶୋଷ ଲାଗିଛି, ପାଣି ଟିକେ ଆଣ। ହାଟରେ ମୁଁ କିଛି ଖାଏନି, ଅଳ୍ପ ଥିଲା ଟଙ୍କା। ଏବେ ମୁଁ ଖାଉଛି ପଖାଳ ସହିତ କଞ୍ଚା ଲଙ୍କା। ଆଜିର ଭିଡ଼ିଓ ଏତିକି ତ। ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେତିକି ପର୍ଯ୍ୟନ୍ତ ଜୁହାର।